ଗାଇସ୍ ଆଉ କିଛି ସମୟ ମଧ୍ୟରେ ଆମର ଏଠାରେ ଆଳତି ମଧ୍ୟ କରାଯିବ। ତ ମୁଁ ଆଳତି ବ୍ଲଗ ମଧ୍ୟ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏବେ ପୂର୍ବରୁ ଦେଖନ୍ତୁ ପିଲାମାନେ କିପରି ଏଠାରେ ଖେଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ଏଠାରେ ସନ୍ଧ୍ୟା ବେଳେ ଭୋଗ ପ୍ରସ୍ତୁତି ପାଇଁ ଫଳମୂଳ ଇତ୍ୟାଦି କାଟାକାଟି କରୁଛନ୍ତି। ଆଉ ସେଠାରେ ଦେଖନ୍ତୁ ଆଳତି ପାଇଁ ସେଠାରେ ଡିଜାଇନ କରାଯାଇଛି। ତ ମୁଁ ଆପଣମାନଙ୍କୁ ଆଳତି ବେଳେ ପୁରା ଦେଖେଇବି। ତ ତା ପୂର୍ବରୁ ପିଲାମାନେ ପଛିଲି ମାରିବେ ତା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ ତ ସାଙ୍ଗମାନେ ଦେଖନ୍ତୁ ଏବେ ଏବେ ବାଲିରେ ମଧ୍ୟ ମାରିବା। ଏବେ ଦେଖନ୍ତୁ ଦେଖନ୍ତୁ ଇଏ ହଉଛି ମୋଟୁ ଆଉ ସେଠାରେ ଅଛି କେଶବ। ଆଙ୍କେ ଦି ଜଣ ଏଠାରେ ଆଗିଲି ପଛିଲି ମାରୁଛନ୍ତି। ତ ସାଙ୍ଗମାନେ ପୁଣି ଦେଖା ହେବା ଅନ୍ୟ ଏକ ବ୍ଲଗରେ। ସେତିକି ସମୟ ପାଇଁ ରହିଲେ